उद्यमेन सिद्ध्यन्ति कार्याणि न मनोरथे न हि सुप्तस्य सिंहस्य प्रविशन्ति मुखे मृगाः। अच्छा पिलाମାନେ କେମିତି ଅଛ? ଭଲରେ ଅଛ ତ? ମୁଁ ବି ଭଲରେ ଅଛି। କ୍ଲାସ୍ ଟିକେ ଆସିବାରେ ବିଳମ୍ବ ହେଲା, ସେଥିପାଇଁ ମୁଁ ଦୁଃଖିତ। ଆଚ୍ଛା ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଭାରତୀୟ ଭାଷା ପରିବାର। ଆଚ୍ଛା ତୁମକୁ 2-3ଟା କ୍ୱେଶ୍ଚିନ୍ ପଚାରୁଛି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ଯଦି ତୁମେ କ୍ଲାସ୍ ଭଲସେ କରିଥିବ ତାହେଲେ ତାର ଉତ୍ତର ଦେଇପାରିବ। ଆଚ୍ଛା, କେଣ୍ଟୁମ୍ ଶବ୍ଦର ଅର୍ଥ ପିଲାମାନେ କ'ଣ କହିବ? ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି 100 ଶବ୍ଦର ଅର୍ଥ କ'ଣ ଗ୍ରୀକ୍ ଭାଷାରେ? 100 ଶବ୍ଦର ଅର୍ଥ କ'ଣ ଗ୍ରୀକ୍ ଭାଷାରେ? ଏବଂ ଭାରତୀୟ ଶାଖାର ଉପଶାଖା ବା ଭାରତୀୟ ଭାଷା ପରିବାରର ଶାଖା ଗୁଡ଼ିକର ନାମ କ'ଣ? এই 3ଟା କ୍ୱେଶ୍ଚିନ୍ ମୋତେ କମେଣ୍ଟ ମାଧ୍ୟମରେ ପିଲା ଜଣେଇବ। ଆଉ ପିଲେ କ୍ଲାସ୍ ଯଦି ଭଲ ଲାଗୁଛି ଆମକୁ ଟିକେ ମୋଟିଭେଟ୍ କର, ସେୟାର କର, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ଆମକୁ ଟିକେ ମୋଟିଭେଟ୍ କର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିକେ ସେୟାର କର, ପିଲାଙ୍କୁ ଜଣାଅ କ୍ଲାସ୍ ଭଲ ଲାଗୁଛି ବୋଲି, ହେଲା କି? ଆଚ୍ଛା ଆଜି ଆମେ କ'ଣ ପଢ଼ିବା? ଆଜି ଗୋଟେ ନୂଆ ପାଠଟେ ପଢ଼ିବା, ନୂଆ ଜିନିଷଟେ ଶିଖିବା। କ'ଣ ନା ଓଡ଼ିଶା ଆଉ ଭାରତ ଏବଂ ବିଶ୍ୱରେ ସଂସ୍କୃତ ଶିକ୍ଷା ଏବଂ ତାର ଗୁରୁତ୍ୱ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଆମେ କ'ଣ ନା ଓଡ଼ିଶାରେ ଯେଉଁ ଆମର ଶିକ୍ଷା ଚାଲିଛି, ସଂସ୍କୃତ ଶିକ୍ଷା ଚାଲିଛି, 2 ପ୍ରକାର ପଦ୍ଧତିରେ ଚାଲିଛି। ସଂସ୍କୃତ ଶିକ୍ଷା 2 ପ୍ରକାର ପଦ୍ଧତିରେ ଚାଲିଛି। କ'ଣ ନା ପ୍ରଥମଟା ହେଉଛି ପାରମ୍ପରିକ ପଦ୍ଧତି ବା ତାକୁ ଆମେ ଇଂଲିଶରେ କ'ଣ କହୁ? ଟ୍ରାଡିସନାଲ ମେଥଡ଼। ମନେ ରଖିଥିବେ ପିଲେ, ତାର ଇଂଲିଶ ଟର୍ମ ଗୁଡ଼ିକ ମନେ ରଖୁଥିବ ଟିକେ, ଯେ ଯେଉଁ ଆମର ପାରମ୍ପରିକ ପଦ୍ଧତି କୁହାଯାଉଛି ତାକୁ ଇଂଲିଶରେ ଆମେ କ'ଣ କହୁଛୁ ନା ଟ୍ରାଡିସନାଲ ମେଥଡ଼ ବୋଲି କହୁଛୁ। ତ ସେଇ ଯେଉଁ ପ୍ରଥମ ହେଉଛି ପାରମ୍ପରିକ ଶିକ୍ଷା ପଦ୍ଧତି, ସେଟା କେଉଁ କ୍ଲାସରୁ କେତେ ପର୍ଯ୍ୟନ୍ତ ଚାଲିଥାଏ ନା ପ୍ରଥମ ଶ୍ରେଣୀରୁ କେତେ ପର୍ଯ୍ୟନ୍ତ? ଆଚାର୍ଯ୍ୟ ପର୍ଯ୍ୟନ୍ତ, ଯଥା MA ପର୍ଯ୍ୟନ୍ତ, ହେଲା କି? ଏଇ ଯେଉଁ ପ୍ରଥମ ଶ୍ରେଣୀରୁ ଆଚାର୍ଯ୍ୟ ପର୍ଯ୍ୟନ୍ତ ଚାଲିଛି, ଏଇଟାକୁ 2ଟି ସଂସ୍ଥା ଦଉଛନ୍ତି। କ'ଣ କିଏ କିଏ ନା OSSC ଏବଂ ଜଗନ୍ନାଥ ୟୁନିଭର୍ସିଟି, ଯେଉଁ ଆମେ କହୁନେ ପୁରୀର ଜଗନ୍ନାଥ ୟୁନିଭର୍ସିଟି। ତ ସିଏ 2 ଜଣ ମିଶି ଦଉଛନ୍ତି। କେମିତି ନା ସାଂସ୍କ୍ରିଟ ଟୋଲ୍ ମାଧ୍ୟମରେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ମାନଙ୍କରେ ଏସବୁ ସଂସ୍କୃତ ଶିକ୍ଷା ଦଉଛନ୍ତି। କୋଉମାନେ ନା ପାରମ୍ପରିକ ପଦ୍ଧତି ବା ଟ୍ରାଡିସନାଲ ମେଥଡ ମାଧ୍ୟମରେ। କୋଉମାନେ? 2 ଜଣ, ଗୋଟେ ହେଉଛି OSSC ଏବଂ ଆଉ ଜଣେ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ଆଚ୍ଛା ପିଲେ, OSSC ର ଫୁଲ୍ ଫର୍ମ କ'ଣ ଜାଣିଛ କିରେ? କ'ଣ କହିଲ? OSSC ର ଫୁଲ୍ ଫର୍ମ ହେଉଛି ଓଡ଼ିଶା କ'ଣ ନା ଓଡ଼ିଶା ଷ୍ଟେଟ୍ ସଂସ୍କୃତ ଏଜୁକେସନ। ମନେ ରଖିଥିବେ ପିଲେ, ଯେଉଁ ଆମର OSSC ର ଫୁଲ୍ ଫର୍ମ କ'ଣ ନା ଓଡ଼ିଶା ଷ୍ଟେଟ୍ ସଂସ୍କୃତ ଏଜୁକେସନ କାଉନସିଲ, ହେଲା କି? ତ ୟା ମାଧ୍ୟମରେ ଆମେ କ'ଣ କରୁଛୁ ନା ପ୍ରଥମ ଶ୍ରେଣୀରୁ ଯେଉଁ ଆଚାର୍ଯ୍ୟ ପର୍ଯ୍ୟନ୍ତ ସଂସ୍କୃତ ଶିକ୍ଷା ପାଇପାରୁଛୁ। କୋଉଠି ନା ସାଂସ୍କ୍ରିଟ ଟୋଲ୍ ମାଧ୍ୟମରେ, ଆଉ ବିଦ୍ୟାଳୟରେ, ଆଉ କୋଉଠି ନା ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ମାନଙ୍କରେ। ସେକେଣ୍ଡ ପଦ୍ଧତି କ'ଣ ଆମର ପିଲେ? ସେକେଣ୍ଡ ପଦ୍ଧତି ହେଉଛି କ'ଣ ନା ଆଧୁନିକ ଶିକ୍ଷା ପଦ୍ଧତି। କ'ଣ ହେଲା ନା ଆଧୁନିକ ଶିକ୍ଷା ପଦ୍ଧତି, ତାକୁ ଆମେ କ'ଣ କହୁଛୁ ଇଂଲିଶରେ ମଡର୍ନ ମେଥଡ। ବୁଝିଲ ନା ନାଇଁ? ମଡର୍ନ ମେଥଡ। ତ ଏଇଟା କାହା ମାଧ୍ୟମରେ ଆମେ ପାଉଛୁ ଶିକ୍ଷା ନା BSc ଆଉ CHSC ଦ୍ୱାରା ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ପାଉଛୁ। ଯୋଉଠିକି ଜାଣିଛ ପିଲେ, ସଂସ୍କୃତ ହେଉଛି କ'ଣ ନା ତୃତୀୟ ଭାଷାର ଉପରେ ପାଠ ପଢା ହେଉଛି ଏବଂ ବୈକଳ୍ପିକ ଭାଷା, ଯେମିତିକି ଐଚ୍ଛିକ ଭାଷା, ଇଚ୍ଛା ଅନୁସାରେ ନେଇପାରିବ ତମେ, ହେଲା କି? ଏବଂ ଏଇଟା ଏଇ ଯେଉଁ ସଂସ୍କୃତ ଶିକ୍ଷାଟା କେତେ ମସିହାରୁ ଆରମ୍ଭ ହେଇଥିଲା? 2010ରୁ ଆରମ୍ଭ ହେଇକି 6ଠ ଶ୍ରେଣୀରୁ କ'ଣ ହେଇଛି ସଂସ୍କୃତ ଶିକ୍ଷାଟା ଚାଲିଛି। ଆମର ଯେଉଁ ସଂସ୍କୃତ ସବଜେକ୍ଟଟି ଆମର କେତେ ମସିହାରେ ଓଡ଼ିଶାରେ ଲାଗୁ ହେଲା? 6th କ୍ଲାସରୁ 2010 ମସିହାର ପିଲା ମନେ ରଖିଥିବ। 6ଠ ଶ୍ରେଣୀରେ ଆମର ଯେଉଁ ସଂସ୍କୃତ ଶିକ୍ଷା ଲାଗୁ ହେଲା, ସେଟା କେତେ ମସିହାରେ ନା 2010 ମସିହାରେ। ତ ପ୍ରଥମେ ଆମେ ଜାଣିଲେ କ'ଣ ଯେ ଆମ ଓଡ଼ିଶାରେ 2ଟି ଶିକ୍ଷା ପଦ୍ଧତି ଚାଲିଛି ବା ସଂସ୍କୃତ ଶିକ୍ଷା 2ଟି ଶିକ୍ଷା ପଦ୍ଧତିରେ ଦିଆହେଉଛି। ଗୋଟେ ଶିକ୍ଷା ପଦ୍ଧତି ହେଉଛି ପାରମ୍ପରିକ ଶିକ୍ଷା ପଦ୍ଧତି ବା ତାକୁ ଆମେ କ'ଣ କହୁଛୁ ଟ୍ରାଡିସନାଲ ମେଥଡ। ସେକେଣ୍ଡଟି ହେଉଛି ଆଧୁନିକ ଶିକ୍ଷା ପଦ୍ଧତି, ଯାହାକୁ ଆମେ କ'ଣ କହୁଛୁ ମଡର୍ନ ମେଥଡ। ବୁଝିହେଲା ପିଲେ? ନା ଆଉ କିଛି ଡାଉଟ୍ ରହିଲା?
जदि डाउट रहा पिले कमेंट माध्यम रे जनइब आम आउ टे क्लीयर कर बुझे कि। अच्छा आग को जो पिले प्रथम जिनस आसला आमर जो पिले आसला देख आमर सदाशिव जो आमर परिसर अच्छी जान सदाशिव कैंपस कौटी कहल पुरी रे है कि। तो सी कौन कला ना आमर जो सेकेंडरी टीचर माने अच्छी माध्यमिक शिक्षक माने अच्छी से जो बीएड पाठ्यक्रम केते मसीह लागू कला जान जो आमर शिक्षा शास्त्री पाठ्यक्रम केते मसीह लागू कला ना 1980 मसीह बीएड पाठ्यक्रम लागू कला कौटी ना श्री सदाशिव कैंपस रे 1980 मसीह बुझीला। तो सेटा जो आमर सदाशिव कैंपस टा केते मसीह स्थापना होता ना 1971 मसीह सदाशिव कैंपस स्थापना होता बुझीला। सेकेंड जिनस आसला आमर जो श्री जगन्नाथ संस्कृत विश्वविद्यालय बीएड केते मसीह स्टार्ट होता ना 2012 मसीह बीएड स्टार्ट है। आमर जो श्री जगन्नाथ संस्कृत विश्वविद्यालय 2012 मसीह कौन स्टार्ट है ना बीएड स्टार्ट है शिक्षा शास्त्री स्टार्ट है। तो सेटा स्थापना केते मसीह होता श्री जगन्नाथ यूनिवर्सिटी स्थापना केते मसीह होता 1981 मसीह। मन रखुव पिले एगुड़ा सब सर्ट क्वेश्चन गुड़ाक इंपोर्टाट क्वेश्चन गुड़ाक पड़े प्रायतः परीक्षा। तापर आसला आम कौन ना 2013 मसीह कौन आसला डीएलईडी डीएलईडी रे आमर जो संस्कृत सब्जेक्ट गोटे आसला एटा चला। तो सेटा केते मसीह ना 2013 मसीह। तो एटा को किए देला ना माध्यमिक शिक्षा परिषद बुझेला ना नहीं माध्यमिक शिक्षा परिषद जोटा कि प्रोवाइड कला कौन जो आमर डीएलईडी बा सिटी पाठ्यपुस्तक रे जो आमर संस्कृत की ऐड कला केते मसीह 2013 मसीह पिले। तापर आसला आमर जो देख तिरुपति संस्कृत विद्यापीठ बा विश्वविद्यालय केते मसीह स्थापना है ना 1961 मसीह। सेमती वाराणसी हिंदू विश्वविद्यालय केते मसीह स्थापना होता 1791 मसीह। सेमती लाल बहादुर शास्त्री संस्कृत विद्यालय केते मसीह स्थापना होता ना 1962 मसीह। आमर जो राष्ट्रीय संस्कृत संस्थान तार केतेटा परिसर पिले जानिछ कि पिले कमेंट माध्यम तो टिके जनइबो केतेटा परिसर जो आमर राष्ट्रीय संस्कृत संस्थान रो केतेटा कैंपस ता अंडर केतेटा कैंपस जाउची हैला कि। तो 1970 मसीह आमर जो कौन है ना राष्ट्रीय संस्कृत संस्थान स्थापना है। यही अनुसार आमर सदाशिव कैंपस पिले केते मसीह स्थापना है 1971 मसीह। ताले गोटे वर्ष पर आमर सदाशिव कैंपस स्थापना है ना कि पिले। अच्छा तापर चलिए आम संस्कृत कौन कह जानिछ ना पिले संस्कृत कौन कहूँ जे आम मानकर राष्ट्रीय भावना कौन हवा दरकार बा कौन ना विभिन्नताया मध्य एकता कौन आसला आम मानकर राष्ट्रीय भावना कौन विभिन्नताया मध्य एकता। आम देख आम इंडिया रे बा आम भारत रे बहुत भाषा भाषी लोक रोचंती बहुत प्रकार भाषा भाषी लोक रोचंती एवं आ कौन बहुत धर्मर लोक मध्य रोचंती हिंदू ख्रिस्टियान जैन बुद्ध मुस्लिम बहुत प्रकार बहुत धर्मावलंबी लोक रोचंती किंतु सेमानक भितरे भावना कौन गोटे गोटे ही भावना भारत माता की जय अर्थात आम भारत को रक्षा करवा हूँ आम प्रधान कर्तव्य सेटा ही हूँ कौन आम किए जनाऊँच आमको संस्कृत ही जनाऊँच। तो सी आमर राष्ट्र भावना कौन विभिन्नता मध्य एकता हूँ आमर राष्ट्रीय भावना। तापर कौन आसला अमीय वेद लिखित मस्ती अमीय वेद लिखित मस्ती अमीय अमीय कहले कौन पिले कहल ऋग वेदर कौन लेखाई अच्छी जे आनुभद्राः क्रतवो यन्तु विश्वतः आनुभद्राः क्रतवो यन्तु विश्वतः यार अर्थ कौन पिले जानिच आर आर अर्थ हूँ कौन आगच्छतु आसु कौन आगच्छतु। द्वितीय आसला नो नो पिले कौ शब्द आसी कहल नो ये न शब्दटा हूँ कौन षष्ठी विभक्ति बहुवचन अस्मत् शब्द है कि षष्ठी विभक्ति बहुवचन रे न। तो यार अर्थ तुम जानिच अस्माकम है कि अस्माकम। सेकेंड रे आसला कौन भद्राहा भद्राहार अर्थ हूँ कौन मंगलकारी
ପିଲେ ତମକୁ ମୁଁ ୱାର୍ଡ ୱାଇଜ ପୁରା ଶବ୍ଦ ପ୍ରତ୍ୟେକ ଶବ୍ଦର ଅର୍ଥ କହି କହି ଯାଉଛି ପିଲେ। ତାପରେ ବି ଯଦି ତମେ ପରୀକ୍ଷାରେ ଭଲ ମାର୍କ ନ ଆଣିପାରିବ ଆଉ କଣ କରିବା କହିଲ? ଗୋଟେ ବି ଶବ୍ଦର ଯେମିତିଆ ମିନିଂ ତମେ ଅବୁଝା ନ ରୁହ, ସେଇଥିପାଇଁ ମୁଁ ପ୍ରତ୍ୟେକ ଶବ୍ଦର ଅର୍ଥ ମୁଁ କହି କହି ଯାଉଛି ପିଲେ। ଯୋଉଠି ବି ତମକୁ ଡାଉଟ ହଉଛି, ଯୋଉଠି ବି ବୁଝି ନଉଛି, ମତେ ଆଉ ଥରେ କମେଣ୍ଟ ମାଧ୍ୟମରେ ଜଣେଇବ ପିଲେ, ମୁଁ ତମକୁ ଆଉ ଥରେ ଭଲସେ ବୁଝେଇବି ହେଲା କି। ତାପରେ ଦେଖିବ ପିଲେ କଣ ଆସିଲା ନା ଆର ଅର୍ଥ ହେଲା ଆଗଚ୍ଛତୁ, ନହ ର ଅର୍ଥ ହେଲା ଅସ୍ମାକମ୍, ଭଦ୍ରା ର ଅର୍ଥ ହେଲା ମଙ୍ଗଳକାରୀ ବା କଲ୍ୟାଣକାରୀ ହେଲା କି। କ୍ରତବହ, କ୍ରତବହ ର ଅର୍ଥ କଣ ପିଲେ? ହୁଁ ପିଲେ କ୍ରତବହ ର ଅର୍ଥ କଣ? ନା କ୍ରତବହ ର ଅର୍ଥ ହଉଛି ବିଚାରାହା ହେଲା କି। ଆମ ମାନଙ୍କ ମନରେ ଯୋଉଟା ଆସେ ବିଚାର, ତ କଣ କ୍ରତବହ ର ଅର୍ଥ ହଉଛି ବିଚାରାହା। ତାପରେ ଆସିଲା କଣ ୟନ୍ତୁ, ୟନ୍ତୁ ର ଅର୍ଥ ହଉଛି ଆଗଚ୍ଛତୁ, ଆସୁ। ତାପରେ ଆସିଲା ବିଶ୍ଵତଃ, ବିଶ୍ଵତଃ ର ଅର୍ଥ ବିଶ୍ଵର ସବୁଆଡୁ ହେଲା କି, ଅର୍ଥାତ୍ ସମସ୍ତ ସ୍ଥାନରୁ ଆମ ମାନଙ୍କ ମନରେ କଣ ଆସୁ? କଲ୍ୟାଣକାରୀ ବିଚାର ବା ମଙ୍ଗଳକାରୀ ବିଚାର ଆସୁ। ଆମ ମାନଙ୍କ ଭିତରେ ଖରାପ ଭାବନା କେବେ ନ ଆସୁ, ସମସ୍ତଙ୍କ ପାଇଁ ଆମେ ହିତ ସାଧନ କରୁ। ଏ ସବୁ କଥା କହିଛି କିଏ କହିଲ? ନା ଅମୀୟ ବେଦରେ ଲେଖା ହେଇକି ଅଛି, ଋକ୍ ବେଦରେ ଲେଖା ହେଇକି ଅଛି। ତାହେଲେ ଆମ ସଂସ୍କୃତ ଆମକୁ କଣ ଜଣଉଛି? ଆମ ସଂସ୍କୃତ ଆମକୁ ଐକ୍ୟ ଭାବନା ଜଣଉଛି ବା ଆମ ମନରେ ଐକ୍ୟ ଭାବନାକୁ ଜାଗ୍ରତ କରୁଛି। ଏଇ ଯୋଉ ଆମର ବେଦ ଉପନିଷେଦ ମାଧ୍ୟମରେ ସଂସ୍କୃତ ଆମ ମନରେ ଐକ୍ୟ ଭାବନା ଜାଗ୍ରତ କରୁଛି। ଏବଂ ଆଉ କଣ କରୁଛି? ଅମୀୟ ବେଦରେ ଲେଖା ଅଛି ବା ଯୋଉ ଆମର ଋଗ୍ ବେଦରେ ଲେଖା ଅଛି ଆଉ କଣ? ନା ସଂଗଚ୍ଛଧ୍ୱମ୍ ସମ୍ବଦ୍ଧଧ୍ୱମ୍ ସଂବୁ ମନାସି ଜାନତାମ୍, ସଂଗଚ୍ଛଧ୍ୱମ୍, ସଂଗଚ୍ଛଧ୍ୱମ୍ ଅର୍ଥାତ୍ ମିଳିମିଶି ଆମେ ସମସ୍ତେ କଣ କରିବା ଦରକାର? ନା ମିଳିମିଶି ଚାଲିବା। ଆଉ କଣ? ନା ସମ୍ବଦଧ୍ୱମ୍, ଆମ ମାନଙ୍କର ସ୍ୱର କଣ ହବା ଦରକାର? ଗୋଟିଏ ସ୍ୱର ହବା ଦରକାର। ସମସ୍ତେ କଣ କରିବା ଦରକାର? କେବଳ ଭାରତ ମାତାର ରକ୍ଷା କରିବା ଦରକାର। ସମସ୍ତଙ୍କ ମନରେ ସେଇ ଗୋଟିଏ ଭାବନା ହିଁ ରହିବା ଦରକାର ହେଲା କି। ତାପରେ କଣ ଆସିଲା? ନା ସଂବୁ ମନାସି ଜାନତାମ୍, ୟାର ଅର୍ଥ କଣ? ନା ଆମ୍ଭ ମାନଙ୍କ ମନରେ କଣ ଆସିବା ଦରକାର? ସମାନ ବିଚାର ବା ସମାନ ଭାବନା ଆସୁ। ଏ ଜିନିଷ ଟା ବୁଝିପାଇଲ ନା ନାହିଁ? ତାହେଲେ ଋଗ୍ ବେଦରେ ଦୁଇଟି କଥା ଲେଖା ହେଇଛି। ଗୋଟେ କଥା ହଉଛି ଆନୁଭଦ୍ରାହା କ୍ରତବୟନ୍ତୁ ବିଶ୍ଵତଃ ସଂଗଚ୍ଛଧ୍ୱମ୍ ସମ୍ବଦଧ୍ୱମ୍ ସଂବୁ ମନାସି ଜାନତାମ୍। ଏ ଦିଟା ଜିନିଷ ଆମର କୋଉଠି ଲେଖା ହେଇଛି? ଦୁଇଟା କଥା କୋଉଠି ଲେଖା ହେଇଛି? ଋଗ୍ ବେଦରେ ଲେଖା ହେଇକି ଅଛି, ଯୋଉଟା କି ଆମର ରାଷ୍ଟ୍ରୀୟ ବା ଐକ୍ୟ ଭାବନାକୁ ଜାଗ୍ରତ କରୁଛି। ବୁଝିହେଲା ପିଲେ? ତାପରେ ଆଉଥରେ ଆଗକୁ ଯିବ ପିଲେ। କଣ ଆସିଲା? ନା ମହୋପନିଷଦି ବା ମହା ଉପନିଷଦରେ କଣ ଲେଖା ହେଇକି ଅଛି? ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ୟାର ଅର୍ଥ କଣ ପିଲେ ଜାଣିଛ? ଯୋଉ ଆମର ୟାର ଶ୍ଳୋକ ଟା କଣ ଅଛି? ଅୟମ୍ ନିଜଃ ପରୋ ଭୈତି ଗଣଲାଲ ଉଚିତସାମ୍ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଉଦାର ବ୍ୟକ୍ତି ମାନଙ୍କ ପାଇଁ କୁଟୁମ୍ବ, କୁଟୁମ୍ବ କହିଲେ ପରିବାର। କଣ ତାଙ୍କ ପାଇଁ ପରିବାର? ନା ବସୁଧା ଅର୍ଥାତ ସମଗ୍ର ବିଶ୍ଵ ହଉଛି ତାଙ୍କ ପାଇଁ କୁଟୁମ୍ବ। କୋଉ ମାନଙ୍କ ପାଇଁ? ଉଦାର ବ୍ୟକ୍ତି ମାନଙ୍କ ପାଇଁ। ବୁଝିଲା ନା ନାଇଁ? ତ ଏଇଟା କୋଉଠି ଲେଖା ହେଇକି ଅଛି? ଏଇଟା ପିଲା ପଚାରେ ଏମିତି ଯେ ଉଦାର ଚରିତା ନାମ ବସୁଧୈବ କୁଟୁମ୍ବକମ୍ ଇତି ବାକ୍ୟମ୍ କୁତ୍ର ଅସ୍ତି ହେଲା କି। ତ କୋଉଠି ଅଛି? ନା ମହା ଉପନିଷଦ ରେ ଲେଖା ହେଇକି ଅଛି ଏ ଜିନିଷ। ବୁଝିହେଲା ନା ନାଇଁ ପିଲେ? ତାପରେ ଦେଖିବା କାଳିଦାସ ବିରଚିତମ୍ ନାଟକମ୍ ଭାରତସ୍ୟ ଭୌଗୋଳିକ ସୀମା ନିର୍ଦ୍ଧାରଣ ପୂର୍ବକମ୍ ଅସ୍ମାନ୍ ଏକ ସୂତ୍ରେଣ ବଧ୍ନାତି। ବୁଝିହେଲା ନା ନାଇଁ? ଯୋଉ ଆମର କାଳିଦାସଙ୍କର ଯୋଉ କୁମାର ସମ୍ଭବ ନାଟକଟି ଅଛି, ତ ସିଏ କଣ କହୁଛି? ଭାରତର ଯୋଉ ଭୌଗୋଳିକ ତାଙ୍କ ନାଟକ ମଧ୍ୟରେ ଯୋଉ ଭୌଗୋଳିକ ସୀମା ଅର୍ଥାତ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତି କିି ନଦୀ, ପର୍ବତ, ପାହାଡ ଏ ସବୁ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତ ସେ ସବୁ ଜିନିଷ କଣ କରୁଛି? ଆମକୁ ଗୋଟିଏ ସୂତ୍ରରେ ବାନ୍ଧିକି ରଖୁଛି। ବୁଝିଲା ନା ନାଇଁ ପିଲେ? ଚାଲ ଏମିତିଆ ପଡିବ ଯେ କାଳିଦାସର କୁମାର ସମ୍ଭବ ନାଟକଟି କଣ ଆମକୁ କାହା ଦ୍ଵାରା ଗୋଟିଏ ସୂତ୍ରରେ ବାନ୍ଧିକି ରଖୁଛି? କାହା ଦ୍ଵାରା ପିଲେ? ନା ତାଙ୍କର ଯୋଉ
ଭୌଗୋଳିକ ସୀମା ନିର୍ଦ୍ଧାରଣ ପୂର୍ବକମ୍ अस्मान् ବା अस्मान् एकत्व ସୂତ୍ରେଣ ବଧ୍ନାତି। ବୁଝିହେଲା ନା ନାଇଁ ପିଲେ? ଆଗକୁ ଯିବି ପିଲେ। ତାପରେ କଣ ଆସିଲା ନା ମହର୍ଷି ପାଣିନି ବିରଚିତମ୍ ଅଷ୍ଟାଧ୍ୟାୟୀ ଗ୍ରନ୍ଥ ମାଧ୍ୟମେନ ଭାରତସ୍ୟ ବିଶୃଙ୍ଖଳିତାଃ ଭାଷାଃ ଶୃଙ୍ଖଳିତାଃ ଆସନ୍। କାହିଁକି ନା ଆମେ ଜାଣିଛେ ପିଲେ ପାଣିନିଙ୍କର ଯୋଉ ବ୍ୟାକରଣ ଆମେ କଣ କହୁଛୁ? ପାଣିନିକୁ କଣ କହୁଛୁ କହିଲ? ଫାଦର ଗ୍ରାମାର ବା ବ୍ୟାକରଣର ଜନକ ଆମେ କହୁଛୁ କି ନାହିଁ? ତ ଯଦି ଆଜି ପାଣିନି ବ୍ୟାକରଣ ରଚନା ତାଙ୍କର ଅଷ୍ଟାଧ୍ୟାୟୀ ଗ୍ରନ୍ଥ ରଚନା କରିନଥାନ୍ତେ ହୁଏତ କଣ ହେଇଥାନ୍ତା? ଆଜି ବ୍ୟାକରଣ ବିଶୃଙ୍ଖଳିତ ହେଇଥାନ୍ତା। ତାର ଶବ୍ଦ ଶବ୍ଦ ଯୋଉ ଅଛି ଶବ୍ଦ ସଂଯୋଜନା ସେ ସବୁ ବିଶୃଙ୍ଖଳିତ ହେଇକି ଥାନ୍ତା। ତେଣୁ ଯୋଉ ପାଣିନି ମହର୍ଷି ପାଣିନି ଆମର ଯୋଉ କଣ କରିଛନ୍ତି ଅଷ୍ଟାଧ୍ୟାୟୀ ଗ୍ରନ୍ଥ ରଚନା କରିଛନ୍ତି ତା ମଧ୍ୟରେ ବା ତା ଦ୍ଵାରା କଣ ହଉଛି ନା ଆମର ଯୋଉ ଭାଷା ଗୁଡିକ ବିଶୃଙ୍ଖଳିତ ହିସାବରେ ଥିଲେ ସେ ସବୁ ଗୁଡିକ କଣ ହଉଛି ନା ଶୃଙ୍ଖଳିତ ହେଇଗଲା। ବୁଝିଲା ନା ନାଇଁ? ତାପରେ ଆସିଲା କଣ ପିଲେ? ସର୍ବମ୍ ଖଲ୍ୱିଦମ୍ ବ୍ରହ୍ମ। ସର୍ବମ୍ ଖଲ୍ୱିଦମ୍ ବ୍ରହ୍ମ। ଏଠି ଅଛି ପିଲେ ଦେଖିଲ ସର୍ବ ଅଛି କଣ? ତିନିଟା ଶବ୍ଦ ଅଛି। ଗୋଟେ ହେଲା ସର୍ବ, ସେକେଣ୍ଡ ଶବ୍ଦ ଅଛି ଖଳୁ, ଥାର୍ଡ ଶବ୍ଦ ଅଛି କଣ? ଇଦମ୍। ତିନିଟା ଶବ୍ଦ ଅଛି ଜାଣିପାରିଲ ନା ନାଇଁ ପିଲେ? ସର୍ବ, ଖଳୁ, ଇଦମ୍। ତ ସେ କଣ କହୁଛି ସର୍ବର ଅର୍ଥ କଣ ପିଲେ? ଏହି ବିଶ୍ଵ ହେଲା କି ବା ଏଇ ବିଶ୍ଵରେ ଆମକୁ ଯାହା ବି କିଛି ଦୃଶ୍ୟମାନ ହଉଛି ସେ ସମସ୍ତଙ୍କୁ ସର୍ବ ବୋଲି ଏଠି କୁହାଯାଇଛି। ବୁଝିହେଲା ନା ନାଇଁ? ତାପରେ ଆସିଲା ଖଳୁ। ଖଳୁର ଏଇଟା ଖଳୁ ଗୋଟେ କଣ କହିଲ ପିଲେ? ଖଳୁ ଗୋଟେ ହଉଛି ଯୋଉ ଆମର ଅବ୍ୟୟ ପଦ। ଖଳୁ ଗୋଟେ ହଉଛି କଣ? ଅବ୍ୟୟ ପଦ। ତ ୟାର ଅର୍ଥ କଣ? ନିଶ୍ଚିତ ରୂପରେ। ହେଲା କି ନିଶ୍ଚିତ ରୂପରେ। ତାପରେ ଆସିଲା କଣ ପିଲେ? ତାପରେ ଆସିଲା ଇଦମ। ଇଦମ ର ଅର୍ଥ ତ ତମେ ଜାଣିଛ ପିଲେ ଏହି। ତାପରେ ଆସିଲା ବ୍ରହ୍ମ ଅର୍ଥାତ୍ ବ୍ରହ୍ମର ଅର୍ଥ ହଉଛି ପରମାତ୍ମା। ହେଲା କି? ତାହେଲେ ସିଏ କଣ କହୁଛନ୍ତି ନା ଯୋଉ ଆମର ଏସବୁ ଜଗତରେ ଯାହା ବି କିଛି ଦୃଶ୍ୟମାନ ହଉଛି ଆମକୁ ଯାହା ବି କିଛି ଅଛି ସେ ସବୁ କିଛି ହଉଛନ୍ତି କଣ ନା ପରମାତ୍ମାଙ୍କର ସ୍ୱରୂପ ବା ସେ ସବୁ କିଛି ହଉଛନ୍ତି ପରମାତ୍ମା। ବୁଝିହେଲା ନା ନାଇଁ? ବା ବ୍ରହ୍ମା। ତାପରେ ଦେଖିବା ଏଇଟା କଣ ନା ଏଇଟା କୋଉଠି ରଚନା ହେଇଛି ପିଲେ ତା ବିଷୟରେ ବି ଜାଣିବା। ନା ଏଇଟା କୋଉଠି ରଚନା ହେଇଛି? ବ୍ରହ୍ମସୂତ୍ର ଶାରୀରିକ ଭାଷ୍ୟମରେ ରଚନା ହେଇଛି। କୋଉଠି? ବ୍ରହ୍ମସୂତ୍ର ଶାରୀରିକ ଭାଷ୍ୟମରେ। ଏଇଟାକୁ କିଏ ରଚନା କରିଥିଲେ? ଶ୍ରୀ ଶଙ୍କରାଚାର୍ଯ୍ୟ ରଚନା କରିଛନ୍ତି। ବୁଝିହେଲା ନା ନାଇଁ ପିଲେ? ମନେ ରଖିଥିବ ଏଇଗୁଡାକ ସବୁ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ସବୁ। ସର୍ଟ କୋଶ୍ଚିନ୍ ହେଇଯିବ। ଏଇଠି ତିନିଟା କୋଶ୍ଚିନ୍ ଅଛି ଦେଖ। ଦେ ସର୍ବମ୍ ଖଲ୍ୱିଦମ୍ ବ୍ରହ୍ମ କିଏ ରଚନା କରିଛନ୍ତି? ନା ଶଙ୍କରାଚାର୍ଯ୍ୟ ରଚନା କରିଛନ୍ତି। ତାଙ୍କର କାହା ମାଧ୍ୟମରେ ରଚନା କରିଛନ୍ତି ସିଏ? ନା ବ୍ରହ୍ମସୂତ୍ର ଶାରୀରିକ ଭାଷ୍ୟମ୍ ମାଧ୍ୟମରେ ରଚନା କରିଛନ୍ତି। ତାପରେ ଶଙ୍କରାଚାର୍ଯ୍ୟ କେଉଁ କଥା କହିଛନ୍ତି ତାଙ୍କର ବ୍ରହ୍ମସୂତ୍ର ଶାରୀରିକ ଭାଷ୍ୟମ୍ ମାଧ୍ୟମରେ? ନା ସର୍ବମ୍ ଖଲ୍ୱିଦମ୍ ବ୍ରହ୍ମ। ଏ ତିନିଟା କୋଶ୍ଚିନ୍ ଗୋଟେ ଲାଇନରେ ଆସିଗଲା। ଜାଣିପାରିଲ ନା ନାଇଁ ପିଲେ? ଏମିତି କୋଶ୍ଚିନ୍ ଆମେ ନେକ୍ସଟ କ୍ଲାସରେ ପିଲେ ବହୁତ ପ୍ରକାରର କୋଶ୍ଚିନ୍ ଆମେ ଯେତେ କୋଶ୍ଚିନ୍ ହେଇପାରିବ ସେ ସବୁର କୋଶ୍ଚିନ୍ ଆମେ କରିବା। MCQ କରିବା। ଗୋଟେ ମହାମାରାଥନ କାଲି ସଣ୍ଡେ ଅଛି। ସେଇ ଅନୁସାରେ ଆମେ ମହାମାରାଥନ ଗୋଟେ କରିବା। 100 କୋଶ୍ଚିନ୍ ର ମହାମାରାଥନ ପିଲେ କରିବା ଗୋଟେ। ହେଲା କି? ଚାଲିବା। ଟିକେ ତମେ ଲାଇକ୍ ସେୟାର ସବସ୍କ୍ରାଇବ ଏବଂ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବ। କେବଳ ୟାରି ଉପରେ ଆମେ ଯୋଉ ପାଠ ବି ଆମେ ପିଲେ ଡିସକସନ କରିବା ତା ଉପରେ ଆମେ ଯେତେ ବି କୋଶ୍ଚିନ୍ ହେଇପାରିବ ଆମେ ହ୍ୟୁଜ ଆମାଉଣ୍ଟ ର କୋଶ୍ଚିନ୍ ଆମେ ତିଆରି କରିବା ଏବଂ ତାକୁ ଡିସକସନ କରିବା ଯେମିତି ଗୋଟେ ୱାର୍ଡ ର ବି ମିନିଂ ଆମ ପାଇଁ ଅବୁଝା ନ ରହୁ ଏବଂ ତା ଯେମିତି କୋଶ୍ଚିନ୍ ଆସିଲେ ଆମକୁ ପୁରା କଣ ଲାଗିବ ପାଣି ଭଳିଆ ଲାଗିବ ନାଇଁ କି? ତାପରେ ଦେଖିବା ଚାଲ ପିଲେ କଣ ଆସିଲା ନା ବ୍ରହ୍ମସୂତ୍ର। ବ୍ରହ୍ମସୂତ୍ର କିଏ ରଚନା କରିଛନ୍ତି? ବ୍ରହ୍ମସୂତ୍ର ରଚନା କରିଛନ୍ତି ବ୍ୟାସଦେବ। ହେଲା କି ବ୍ୟାସଦେବ ରଚନା କରିଛନ୍ତି। ଜାଣିଛ ନା ନାଇଁ ପିଲେ? ତାପରେ ଟିକେ ପିଲେ ଆଗକୁ ଯିବା। ପ୍ରଥମ ଜାଣିବା ଆମର ଶିକ୍ଷା ଆୟୋଗ ବିଷୟରେ। ଶିକ୍ଷା ଆୟୋଗ ବିଷୟରେ ଅଲଗା କ୍ଲାସ ଆଣିବି ପିଲେ ଯେତେବେଳେ ମୁଁ ସେପାରେଟଲି ଗୋଟେ ଗୋଟେ ଆୟୋଗ ବିଷୟରେ ପଢେଇବି ସେ ସବୁ ବିଷୟରେ ଜଣେଇବି ପିଲେ। ଆଜି ଖାଲି ଉପରେ ଟିକେ ଦେଖିକି ପଳେଇବା ଯେ ଶିକ୍ଷା ଆୟୋଗର କଣ
ନା ଶିକ୍ଷା ଆୟୋଗରେ ସଂସ୍କୃତର ସ୍ଥାନ ବା ବିଭିନ୍ନ ପ୍ରକାର ଯୋଉ ଶିକ୍ଷା ଆୟୋଗ ଆମର ଆସିଥିଲା ସେ ସବୁ ଜିନିଷ ବିଷୟରେ ଯୋଉ ଏଜୁକେସନ ପଲିସି ଆମର ଭାରତରେ ଆସିଛି ସେ ସବୁ ମଧ୍ୟରେ ଆମର ସଂସ୍କୃତର ସ୍ଥାନ କେଉଁଠି ଅଛି ଟିକେ ଦେଖିବା। ଚାଲ ତ ପ୍ରଥମ ଆସିଲା କଣ ନା ପ୍ରଥମ ଆସିଲା ପିଲେ ଦେଖ ରାଧାକୃଷ୍ଣ ଆୟୋଗ। କଣ ଆସିଲା? ରାଧାକୃଷ୍ଣ ଆୟୋଗ। ଇଏ ତିଆରି ହେଇଥିଲା କେତେ ମସିହାରେ ନା 1948 ରୁ 1949 ବା 49 ମଧ୍ୟରେ ତିଆରି ହେଇଥିଲା। ୟାକୁ ଆଉ କଣ କୁହାଯାଏ? ବିଶ୍ୱବିଦ୍ୟାଳୟ ଆୟୋଗ କୁହାଯାଏ। ମନେ ରଖିଥିବ ପିଲେ ରାଧାକୃଷ୍ଣ ଆୟୋଗକୁ ଆଉ କଣ କୁହାଯାଏ? ବିଶ୍ୱବିଦ୍ୟାଳୟ ଆୟୋଗ ବୋଲି କୁହାଯାଏ। ଆଉ କଣ ଜାଣିଛ ପିଲେ ୟାର ଅଧ୍ୟକ୍ଷ କିଏ ଥିଲେ ପିଲେ କହିଲ ଦେଖି? ଏଇ ଯୋଉ ରାଧାକୃଷ୍ଣ ଆୟୋଗ ବା ବିଶ୍ୱବିଦ୍ୟାଳୟ ଆୟୋଗର ଅଧ୍ୟକ୍ଷ କିଏ ଥିଲେ? ନା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ହେଲା କି ରାଧାକ୍ରିଷ୍ଣନ। ତ ଇଏ ପ୍ରଥମ ପିଲା ଇଏ ଜାଣିଛ ନା ନାଇଁ? ଇଏ ହଉଛି ସ୍ଵାଧୀନ ଭାରତର ପ୍ରଥମ ଶିକ୍ଷା ଆୟୋଗ। ମନେ ରଖିଥିବ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାଷ୍ଟ ଏଜୁକେସନ ପଲିସି ହେଲା କି? ଇଏ ହଉଛି କଣ ଫାଷ୍ଟ ଏଜୁକେସନ ପଲିସି ଆମର ସ୍ଵାଧୀନ ଭାରତର। ବୁଝିହେଲା ନା ନାଇଁ? ଆଉ କଣ ଜାଣିଛ ୟାର ମୁଖ୍ୟ ଉଦ୍ଦେଶ୍ୟ ଜାଣିଛ ନା ନାଇଁ ପିଲେ? ୟାର ମୁଖ୍ୟ ଉଦ୍ଦେଶ୍ୟ କଣ ନା ଉଚ୍ଚ ଶିକ୍ଷାର ବିକାଶ ଏବଂ ସଂସ୍କାର। ଉଚ୍ଚ ଶିକ୍ଷାର ବିକାଶ ଏବଂ ସଂସ୍କାର। ତାପରେ ଦେଖିବା ପିଲେ ଇଏ କଣ କହୁଛି ନା ପ୍ରତ୍ୟେକ ପ୍ରମୁଖ ବିଶ୍ୱବିଦ୍ୟାଳୟର ସଂସ୍କୃତ ଭାଷା ଏବଂ ସାହିତ୍ୟର ସ୍ୱତନ୍ତ୍ର ବିଭାଗ ଖୋଲିବା ପାଇଁ ଏଇ ବିଭାଗ କଣ କରିଥିଲା ଜାଣିଛ? ସୁପାରିଶ କରିଥିଲା ଯେ ପ୍ରତ୍ୟେକ ବିଭାଗରେ କଣ ହଉ ନା ବା ପ୍ରତ୍ୟେକ ବିଶ୍ୱବିଦ୍ୟାଳୟର ବା ପ୍ରମୁଖ ବିଶ୍ୱବିଦ୍ୟାଳୟରେ କଣ କହୁ ନା ସଂସ୍କୃତ ଭାଷା ଏବଂ ସାହିତ୍ୟର ଯୋଉ ସ୍ୱତନ୍ତ୍ର ବିଭାଗ ଖୋଲୁ ବୋଲି ଇଏ ସୁପାରିଶ କରିଥିଲା। ଆଉ କଣ ଇଏ ସଂସ୍କୃତ ଭାଷା ପାଇଁ ସମୁଚିତ ବା ସଠିକ ସ୍ଥାନ ରହୁ ବୋଲି ବା ଇଏ କହିଥିଲା ବା ସୁପାରିଶ କରିଥିଲା। ତାପରେ ଆଗକୁ ଯିବା ପିଲେ କଣ ଆସିଲା ନା ମାଧ୍ୟମିକ ଶିକ୍ଷା ଆୟୋଗ। ପିଲେ ଦେଖ ମୁଁ ବାରମ୍ବାର କହୁଛି ଯେ ୟା ଭିତରେ ଉପରେ ଯେତେବେଳେ ମୁଁ ପ୍ରଥମ ଗୋଟେ ଗୋଟେ ଆୟୋଗ ବିଷୟରେ କହିବା ଆମେ କ୍ଲାସ କରିବା ଗୋଟେ ଗୋଟେ ଆୟୋଗକୁ ବା ଦିଟା ତିନିଟା ଆୟୋଗକୁ ନେଇକି ଆମେ ଗୋଟେ କ୍ଲାସ କରିବା ସେତେବେଳେ ଆମେ ଆହୁରି ବ୍ରିଫରେ ଦେଖିବା। ଏବେ ଖାଲି ଉପରୁ ଟିକେ ଦେଖିଦବା ଯେ ସଂସ୍କୃତର ସ୍ଥାନଟା ଆମେ କୋଉଠି ରଖିଛେ ବା ଏଇ ଆୟୋଗ ଭିତରେ ସଂସ୍କୃତର ସ୍ଥାନ କୋଉଠି ରଖିଛେ। ବୁଝିଲା ନା ନାଇଁ ପିଲେ? ଚାଲ ଯିବା ଆଗକୁ। ମାଧ୍ୟମିକ ଶିକ୍ଷା ଆୟୋଗ ଆସିଲା। ମାଧ୍ୟମିକ ଶିକ୍ଷା ଆୟୋଗର ଅନ୍ୟ ନାମ କଣ ପିଲେ? ମୁଦାଲିୟର ଆୟୋଗ। ଇଏ ତିଆରି ହେଇଥିଲା କେତେ ମସିହାରେ? 1952 ରେ ତିଆରି ହେଲା 1953 ପର୍ଯ୍ୟନ୍ତ। ତ ଇଏ କଣ କଲା ନା ଇଏ କଣ କହିଲା ଯେ ବିଦ୍ୟାଳୟ ପାଠ୍ୟକ୍ରମରେ ସଂସ୍କୃତ ଭାଷାଟା ରହୁ ବୋଲି ଅନୁରୋଧ କରିଥିଲା। କଣ କରିଥିଲା ନା ବିଦ୍ୟାଳୟ ପାଠ୍ୟକ୍ରମରେ ସଂସ୍କୃତଟି ରହୁ ବୋଲି ଅନୁରୋଧ କରିଥିଲା। ଯେମିତି ଆମର ରାଧାକୃଷ୍ଣ ଆୟୋଗ କଣ କରିଥିଲା? ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ କଣ କରଉ ନା ସଂସ୍କୃତ ଭାଷା ଆଉ କଣ କହୁ ସଂସ୍କୃତ ସାହିତ୍ୟର ଗୋଟେ ସ୍ଵତନ୍ତ୍ର ବିଭାଗ ଖୋଲୁ ବୋଲି ସୁପାରିଶ କରିଥିଲେ। ଇଏ ମଧ୍ୟ ସେମିତି ଯୋଉ ଆମର ବିଦ୍ୟାଳୟ ପାଠ୍ୟକ୍ରମ ଯୋଉ ଅଛି ସେଥିରେ ସଂସ୍କୃତ ଭାଷାଟି ରହୁ ବୋଲି ଇଏ ମଧ୍ୟ ସୁପାରିଶ କରିଥିଲେ ବା ରହିବା ଉଚିତ ବୋଲି କହିଥିଲେ। ତ ୟାର ଅଧ୍ୟକ୍ଷ ପିଲା କିଏ? ନା ୟାର ଅଧ୍ୟକ୍ଷ ହଉଛନ୍ତି ଯୋଉ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟର କୁଳପତି ସେତେବେଳେ ଥିଲେ ଭିସି ଥିଲେ ହେଲା କି କିଏ ଥିଲେ ନା ଡକ୍ଟର ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ଡକ୍ଟର ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର ହେଲା କି। ତାପରେ ତ ଏଇଟା କ୍ରିଏଟ କେତେ ମସିହାରେ ହେଇଥିଲା ନା ଆମେ ଜାଣିଲେ 23 ସେପ୍ଟେମ୍ବର। ପିଲେ ଡେଟ ବି ମନେ ରଖିଥିବ 23 ସେପ୍ଟେମ୍ବର 1952 ରେ ହେଇଥିଲା। ବୁଝିହେଲା ନା ନାଇଁ? ତାପରେ ଇଏ ଯୋଉ ଆମର କଣ ଜାଣିଛ ନା ନାଇଁ ପିଲେ? ଆମେ ଯୋଉ କହୁନେ ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ତ୍ରିଭାଷା ସୂତ୍ର ପ୍ରଥମେ ଆକ୍ଚୁଆଲି ତ୍ରିଭାଷା ସୂତ୍ର ମହତ୍ଵକୁ କିଏ ବୁଝେଇଥିଲା ଜାଣିଛ? ତ୍ରିଭାଷା ସୂତ୍ରର ମହତ୍ଵକୁ ଏଇ ଯୋଉ ଆମର ମାଧ୍ୟମିକ ଶିକ୍ଷା ଆୟୋଗ ବା ମୁଦାଲିୟର ଆୟୋଗ ଆଣିଥିଲା ବା ବୁଝେଇଥିଲା କିନ୍ତୁ ଲାଗୁ ହେଇନଥିଲା। ନିର୍ମାଣ କିଏ କରିଥିଲେ? ନିର୍ମାଣ କରିଥିଲା କୋଠାରୀ କମିଶନ। ଫାଦର ଅଫ ଯୋଉ ଆମର ଫାଉଣ୍ଡର ଅଫ ଯୋଉ ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଯଦି ଆମେ ପଚାରିବା ତାର ଆନ୍ସର ଆସିବ କୋଠାରୀ କମିଶନ।
କିନ୍ତୁ ଇଏ ତାର ମହତ୍ଵକୁ ବୁଝେଇଥିଲେ, ଯୋଉଥିରେ କି କଣ ଜାଣିଛ, ପ୍ରଥମ ଆସିବ କଣ ଜାଣିଛ ପିଲେ, ପ୍ରଥମରେ ଆସୁଥିଲା ମାତୃଭାଷା ଆସୁଥିଲା, ସେକେଣ୍ଡରେ ଆସିଲା ରାଷ୍ଟ୍ରଭାଷା, ରାଷ୍ଟ୍ରଭାଷା ଯୋଉ ଯୋଉ ଆମର ହିନ୍ଦୀ ହେଲା କି ପିଲେ ଆମର ରାଷ୍ଟ୍ରଭାଷା କଣ କିରେ ପିଲେ, ହିନ୍ଦୀ ନାଇଁ କିରେ, ଏତେ ପର୍ଯ୍ୟନ୍ତ ଆମର ରାଷ୍ଟ୍ରଭାଷା ଡିକ୍ଲେୟାର ଅଫିସିଆଲି କିଛି ଡିକ୍ଲେୟାର ହେଇନାହିଁ, କିନ୍ତୁ ଆମେ ଯେହେତୁ ହିନ୍ଦୀ କି ରାଷ୍ଟ୍ରଭାଷା ମାନୁଛୁ କେବଳ, ହେଲା କି, ତ ହିନ୍ଦୀ ଯୋଉଠି ହିନ୍ଦୀ କୋଉଠି ରହିବ ସେକେଣ୍ଡ ଲାଙ୍ଗୁଏଜ, ନା ଯୋଉଠି ହେଲା କି, ଯୋଉଠି କଣ ନା ତାଙ୍କର ମଦର ଟଙ୍ଗ ନଥିବ, ଯେମିତି ମାତୃଭାଷା ନଥିବ ହିନ୍ଦୀ, ସେଇ ରାଜ୍ୟ ମାନଙ୍କରେ ସେକେଣ୍ଡ ଲାଙ୍ଗୁଏଜ କଣ ହବ ନା ହିନ୍ଦୀ ହବ, ଏବଂ ଥାର୍ଡ ସବଜେକ୍ଟ କଣ ହବ, ଇଂଲିଶ ହବ, ବା ଗୋଟିଏ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଗୋଟେ ହବ, ଯେମିତି ଇଂଲିଶ ଇଂଲିଶ ଏଇଗୁଡାକ ସବୁ। ତାପରେ ଦେଖିବା ଆଉ ଗୋଟେ ଜାଣିଛ ପିଲେ, ଯୋଉ ଆମର ମାଧ୍ୟମିକ ଶିକ୍ଷା ଆୟୋଗ ବା ମୁଦାଲିୟର ଆୟୋଗଟି କଣ କରିଥିଲା ନା ସଂସ୍କୃତକୁ ଶାସ୍ତ୍ରୀୟ ଭାଷାର ରୂପରେ ଗ୍ରହଣ କରିଥିଲା, ସଂସ୍କୃତକୁ କଣ କରିଥିଲା ନା ଶାସ୍ତ୍ରୀୟ ଭାଷା ବା କ୍ଲାସିକାଲ ଲାଙ୍ଗୁଏଜ ବୋଲି ଗ୍ରହଣ କରିଥିଲା। ତାପରେ ଆସିଲା ଥାର୍ଡରେ ଆସିଲା ପିଲେ ଆୟୋଗ ଗୋଟେ ଆସିଲା। ଆଚ୍ଛା ପିଲେ, ଆମର ଯୋଉ ଶିକ୍ଷା ଆୟୋଗ ଗୁଡିକ ଆସୁଛି କଣ ପାଇଁ ଆସୁଛି କହିଲ, ତାର ମୁଖ୍ୟ କାରଣ କଣ, ନା କଣ ପାଇଁ ନା ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା, ଯେ କୋଉଠି ଭୁଲ ରହିଲା, କୋଉଠି ଠିକ ଆସିବ, ତାକୁ କେମିତି ସୁଧାରି ପାରିବୁ, ପିଲାଙ୍କ ପାଖରେ କେମିତି କି ମାନେ ସହଜ ଉପାୟରେ ଆମେ ଶିକ୍ଷା ପହଞ୍ଚେଇ ପାରିବୁ, ଏ ସବୁର କାର୍ଯ୍ୟ ହଉଛି କଣ କାହାର ଜାଣିଛ, ଶିକ୍ଷା ଆୟୋଗର। ଆଉ କଣ ନା ଶିକ୍ଷକ ପ୍ରଶିକ୍ଷଣର ବିକାଶ କରିବା, ତାପରେ ହଉଛି ଶିକ୍ଷା କ୍ଷେତ୍ରରେ ଯୋଉ ଅସୁବିଧା ସବୁ ସମସ୍ୟା ଆସୁଛି ସେ ସବୁର ସମାଧାନ କରିବା, ଏ ସବୁ କାର୍ଯ୍ୟ ହଉଛି କାହାର, ଶିକ୍ଷା ଆୟୋଗର କାର୍ଯ୍ୟ। ତାପରେ ଆସିଲା ପିଲେ ଥାର୍ଡରେ କଣ ଆସିଲା, ସଂସ୍କୃତ ଆୟୋଗ, ମନେ ରଖିଥିବ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା, ହେଲା କି, କଣ ଆସିଲା ନା ସଂସ୍କୃତ ଆୟୋଗ, ଏଇଟା କ୍ରିଏଟ ହେଲା କେତେ ମସିହାରେ, ନା ୟାର ସ୍ଥାପନା ହେଇଥିଲା ବା ତିଆରି ହେଇଥିଲା ଇଏ 1956 ରୁ 57 ମଧ୍ୟରେ। ଯୋଉ ଭାରତ ସର୍ବକାରେଣ ସୁନିତ କୁମାର ଚଟର୍ଜୀ ମହୋଦୟस्य ଅଧ୍ୟକ୍ଷତାयाम ଏକାଦଶ ଏକାଦଶ ସଦସ୍ୟः ସଂସ୍କୃତ ଆୟୋଗ ନିୟୁକ୍ତ, ବୁଝିହେଲା ନା ନାଇଁ ପିଲେ, ଭାରତ ସରକାରଙ୍କ ଦ୍ଵାରା ଯୋଉ ଆମର ସୁନିତ କୁମାର ଚଟର୍ଜୀ ଅଛନ୍ତି, କିଏ ୟାର ଅଧ୍ୟକ୍ଷ ଥିଲେ, କିଏ ଥିଲେ ନା ସୁନିତ କୁମାର ଚଟର୍ଜୀ, ତ ତାଙ୍କ ଅଧ୍ୟକ୍ଷତାରେ କେତେ ଜଣିଆ କମିଟି ଗୋଟେ ଗଠନ ହେଇଥିଲା, 11 ଜଣିଆ କମିଟି ପିଲେ ମନେ ରଖିଥିବ, 11 ଜଣିଆ କମିଟି ଗଠନ କରିଥିଲେ ସଂସ୍କୃତ ଆୟୋଗରେ, ଯାହା ଯୋଉଟା କି କଣ ପାଇଁ ଗଠନ ହେଇଥିଲା, ନା କଣ ପାଇଁ ନା ସଂସ୍କୃତ ଭାଷାର ସଂରକ୍ଷଣ ଏବଂ ତାର ସମର୍ଥନ ବା ବିକାଶ ପାଇଁ ଏଇ ଯୋଉ ଆମର ସଂସ୍କୃତ ଆୟୋଗ ଗଠନ ହେଇଥିଲା। କେତେ କେତେ ମସିହାରେ ଇଏ ଅନୁରୋଧ କରିଥିଲେ, 1957 ମସିହାରେ ଅନୁରୋଧ କରିଥିଲେ, କାହା କଣ ପାଇଁ ନା ସଂସ୍କୃତ ଭାଷାର ସଂରକ୍ଷଣ ଏବଂ ତାର ବିକାଶ ପାଇଁ, ବୁଝିଲା ନା ନାଇଁ ପିଲେ। ଇଏ କଣ କରିଥିଲା ଅନୁରୋଧ ଜାଣିଛ ପିଲେ, ଯେ ସମସ୍ତ ବିଶ୍ୱବିଦ୍ୟାଳୟ ପିଲେ ସମସ୍ତ ବିଦ୍ୟାଳୟରେ ଯୋଉ ଆମର ଷଷ୍ଠ କ୍ଲାସ ରୁ ବା 6th କ୍ଲାସ ରୁ 10th ପର୍ଯ୍ୟନ୍ତ ସଂସ୍କୃତ ଟା କଣ ହଉ ଅନିବାର୍ଯ୍ୟ ହୋଇ କମ୍ପଲସରି ସବଜେକ୍ଟ ରୂପରେ ପଢାଯାଉ ବୋଲି ଇଏ ଅନୁରୋଧ କରିଥିଲା, କିଏ ଯୋଉ ଆମର ସୁନିତ କୁମାର ଚଟର୍ଜୀ ଅନୁରୋଧ କରିଥିଲେ, ବା ତାଙ୍କର ଯୋଉ ଅଧ୍ୟକ୍ଷତାରେ ଯୋଉ 11 ଜଣିଆ କମିଟି ହେଇଥିଲା, ସେ କମିଟି ଅନୁରୋଧ କରିଥିଲା କଣ ନା ଷଷ୍ଠ କ୍ଲାସ ରୁ 10th କ୍ଲାସ ପର୍ଯ୍ୟନ୍ତ କଣ ହଉ ନା ସଂସ୍କୃତ କମ୍ପଲସରି ସବଜେକ୍ଟ ରୂପରେ ପଢାଯାଉ। ଆଉ କଣ ପିଲା କରିଥିଲେ ଇଏ ଜାଣିଛ, ବା ସାମାନ୍ୟ ଶିକ୍ଷା ପ୍ରଣାଳୀ କେମିତି ସଂସ୍କୃତ ଭାଷା ତ୍ରିଭାଷା ସୂତ୍ରରେ ଯୋଡି ହେବ ତା ପ୍ରତି ପ୍ରଚେଷ୍ଟା ମଧ୍ୟ କରିଥିଲେ, କିଏ କରିଥିଲେ, ଯୋଉ ଆମର ସଂସ୍କୃତ ଆୟୋଗ କଣ କରିଥିଲେ, ସାମାନ୍ୟ ଶିକ୍ଷା ପ୍ରଣାଳୀରେ କେମିତି ଆମର ସଂସ୍କୃତ ଭାଷାଟି ତ୍ରିଭାଷା ସୂତ୍ରରେ, କାହିଁକି ନା ଜାଣିଛ ପିଲେ ତ୍ରିଭାଷା ସୂତ୍ରରେ ଆମର ତ ପ୍ରଥମେ ଯେତେବେଳେ ଆମେ କୋଉଠି ଆସିଲୁ, ମାଧ୍ୟମିକ ଶିକ୍ଷା ଆୟୋଗରେ ତ୍ରିଭାଷା ସୂତ୍ରର ଯୋଉ ମହତ୍ଵକୁ ବୁଝେଇଥିଲେ, ସେଠି ସିଏ ସଂସ୍କୃତକୁ କୋଉଠି ବି ରଖିନଥିଲେ, ସେଠି କଣ ହେଇଥିଲା ନା ଫାଷ୍ଟରେ ଆମର ଆସିଥିଲେ କଣ ମାତୃଭାଷା ଆସିଥିଲା, ତାପରେ କଣ ଆସିଲା ରାଷ୍ଟ୍ରଭାଷା ଆସିଲା, ଥାର୍ଡରେ ଆସିଲା ଇଂରାଜୀ ବା ଇଣ୍ଟରନ୍ୟାସନାଲ କୌଣସି ବି ଗୋଟେ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ। ଯେହେତୁ ସଂସ୍କୃତର ସ୍ଥାନ ସେଠି କିଛି ନଥିଲା, ତେଣୁ ସଂସ୍କୃତ ଆୟୋଗ କଣ କଲେ, ଯେ ତ୍ରିଭାଷା ସୂତ୍ରରେ ଯୋଉ ଆମର କଣ ହଉ ନା ତାର କୌଣସି ଗୋଟିଏ ସ୍ଥାନ ରହୁ ବୋଲି ଇଏ ପ୍ରଚେଷ୍ଟା କରିଥିଲେ, କିଏ
जो सुनीत कुमार चटर्जी अध्यक्षतार जो 11 जणिया कमिटी गोटे गठन होइथिला बुझिला ना नहीं पिले। तापर देखिवा सही अनुसार जेतेबेले हमरो संस्कृत आयोगर अनुरोध अनुसार कौन कराला पिले 1958 मसीह रे संपूर्णानंद संस्कृत विश्वविद्यालय स्थापना होइतिला। कौन होइतिला पिले संपूर्णानंद संस्कृत विश्वविद्यालय स्थापना हैला केते मसीह रे 1958 मसीह रे कोउठी पिले वाराणसी रे। तापर आसिला मोस्ट इम्पोर्टाट आयोग पिले मोस्ट इम्पोर्टाट जोटी की माने एते सब एजुकेशन पॉलिसी आसी साइला परे जेते ता भितरे कोन आसला प्रॉब्लम आसिला बा से प्रॉब्लम रो सॉल्यूशन हे परिला नाही से आयोग भितरे आसिला कोन शिक्षा आयोग कोठारी आयोग जोटा को हम कोन कहूचे कोठारी आयोग सेटा केते मसीह रे हेतिला ना 1964 मसीह रो 1966 मसीह रे कोन हला देखिबा टिके पिले 1964 ख्रीष्टाब्दे जुलाई मासे चतुर्दश दिनांकी विश्वविद्यालय अनुदान आयोग से प्रधानाचार्य प्रोफेसर डीएस कोठारी कहले दौलत सिंह कोठारी महाभाग से अध्यक्षतायां शिक्षा आयोग से नियुक्ति ही अभवत कौन है ना केते 1964 मसीहा जो जुलाई मासर 14 तारीख ताले जुलाई 14 1964 मसीह कौन है ना जो आमर विश्वविद्यालय अनुदान आयोग पूरे पिले आमर जो इंग्लिश टर्म कौन कहल यूजीसी कौन यूजीसी यूनिवर्सिटी ग्रांट कमिशन नहीं कि अच्छा तो तांकर जो प्रोफेसर थिले बा प्रधान आचार्य थिले ये थिले ना दौलत सिंह कोठारी थिले तांको अध्यक्षतार जो आमर गठन है कौन ना कोठारी आयोग गठन होइथिला। ये कौन यार ध्येय वाक्य पिले कौन जान गोटे मन रखिथ मोस्ट इम्पोर्टाट जिनसटे यार ध्येय वाक्य थिला भारतस्य भाग्यम तस्य कक्षासु निर्मितम भवति भारतस्य भाग्यम तस्य कक्षासु निर्मितम भवति बुझल ना नहीं जो भारतर भाग्यटा कोठे निर्माण होता जानच पिले जो श्रेणी गृह ही निर्माण होता है आम सब कहूचे कौन जे आजिर शिशु कालीर भविष्यत से ये जो तांकर ध्येय वाक्य रखी जो आम कोठारी आयोग जे भारतस्य भाग्यम तस्य कक्षासु निर्मितम भवति आउ कौन पिले यार एजुकेशनल स्ट्रक्चर कौन ये रखी जानिछ ना नहीं पिले केमितिका शिक्षा संरचना 10 + 2 + 3 यही अनुसार यार एजुकेशनल स्ट्रक्चर कहार जो आम कोठारी आयोग एजुकेशनल स्ट्रक्चर कौन थिला 10 + 2 + 3 अर्थात प्रथम रो दशम पर्यंत तापर +2 तापर +3 तापर आसिला कौन ये कौन कला त्रिभाषा सूत्र निर्माण कले जो आम 3 लैंग्वेज फॉर्म को ये क्रिएट कले कौन प्रथम रहिबो कौन प्रथम लैंग्वेज रे कौन रहिबो कले मातृभाषा मातृभाषा किंबा अन्य कौन प्रादेशिक भाषा तापर आसिला कौन 2 रे आसिला हिंदी भाषा जोठी अण हिंदी राज्य गुड़िक मान कौन है सेकेंड लैंग्वेज है हिंदी भाषा नले आउ जोटी हिंदी भाषा जो ताकर मातृभाषा है कि मातृभाषा जोटी हिंदी सेठी कौन है ना अन्य भारतीय भाषा गुड़िक सेकेंड लैंग्वेज तापर थर्ड रे आसिला कौन ना इंग्राजी इंग्राजी भाषा आउ कौन जानिछ पिले ये कौन करथिले गोटे नुआ जिनसटे पिले कहूची ये कौन करथिले कॉमन स्कूल सिस्टम रो प्रस्तुति करथिला कॉमन स्कूल सिस्टम CSS रो प्रस्तुत ये करथिले ना कोठारी आयोग करथिले बा समान विद्यालय जाको हम कहूचे है कि तापर जीव पिले जेता मेला में प्रत्येक आयोग विषय डिस्कसन करवा से आहुरी डीपली जीवा
आहुरी भितर को जीवा कहीं पिले भितर क्वेश्चन आसेनि प्रायतः यही सब क्वेश्चन आसे से मुझे गुड़ाक इंपोर्टेंट इंपोर्टेंट पॉइंट गुड़ाक रखी आउ जो गुड़ाक कहीदे भी से गुड़ाक मन रखिथ तापर आसला पिले जानिच 1968 कौन आसला एनईपी जो नेशनल एजुकेशन पॉलिसी राष्ट्रीय शिक्षा नीति जो तार से कौन अच्छे ना संस्कृतर स्थान कौटी अच्छे टे देखा ना 1968 ख्रीष्टाब्दे नवशिक्षा नीतौ 1986 ख्रीष्टाब्द से शिक्षा नीतिया प्रावधानी आवर्तितानि जो आमर 1968 मसीहा शिक्षा नीति रे जहाँ सबू थिला से सबू को 1986 मसीहा जो शिक्षा नीति आसला से सबू जिनस कौन आसला से गुड़ाक खाली रिपीट हो गला अर्थात दोहरा गला से सब कौन देखिया कौन ना पिले संस्कृत अध्ययन अनुसंधान च कारयितव्यम संस्कृतर अध्ययन एवं अनुसंधान करवा उचित तापर आसला संस्कृत ग्रंथानाम अन्य भाषासु अनुवाद करणीय संस्कृत भाषा गुड़िक जो संस्कृत ग्रंथ गुड़िकर अनुवाद ट्रांसलेट अन्य भाषा को केमती हो पारिबो ता प्रति यत्नशील बा प्रचेष्टा किए करथिला जो आमर राष्ट्रीय शिक्षा नीति 1968 एवं 1986 तापर आसला कौन पिले ना भारते संस्कृत पाली प्राकृत अन्य शास्त्रीय भाषा सूच संबंध यूजनीय जो आमर संस्कृत भाषा अच्छे से भाषा केमिति अन्य भाषा मान सहित यथा पाली भाषा प्राकृत भाषा अन्य शास्त्रीय भाषा क्लासिकल लैंग्वेज सब अच्छी से सबू मध्य केमिति संबंध स्थापना करिहबो से सबू प्रति प्रचेष्टा मध्य करितला जो एनईपी 86 बा 68 तापर पिले जीवा तापर कौन आसला ना 1986 वर्षे राष्ट्रीय शिक्षा नीते विभिन्नेषु विषयेषु गवेषणा कार्यार्थम संस्कृत स्थान प्रदत्तम जो आमर 1986 मसीह जो राष्ट्रीय शिक्षा नीति है सी कौन कला विभिन्न विषय रे जो गवेषणा बा रिसर्च पाई कौन कला संस्कृत को बेसी गुरुत्व देला 1986 मसीह तापर आसला 14 अक्टोबर 1978 वर्षे राष्ट्रीय संस्कृत शिक्षा सम्मेलन उद्घाटन भाषणे उपराष्ट्रपति बीडी जतीन महोदयेन संस्कृत महत्व विषय उक्तम यत् संस्कृत भारते पुरातन विचाराणां संवाहिका शैक्षणिक सांस्कृतिक परंपराणां संग्रहिका अस्ति मोस्ट इंपोर्टेंट पिले क्वेश्चन इटा गोटे जे केते मसिया रे ना 14 अक्टोबर 1978 मसिया रे कौन ना राष्ट्रीय संस्कृत शिक्षा सम्मेलन जो चली तार उद्घाटन भाषण रे उपराष्ट्रपति सेते जो थिले हमर बीडी जति महोदय जो बीडी जति महोदय थिले से कौन करथिले ना संस्कृतर महत्व विषय रे बखाणी थिले कौन कहिथिले जे संस्कृत होची भारतर जो पुरातन विचार मानकर संवाहिका है कि आउ कौन ना शैक्षणिक सांस्कृतिक परंपरार संरक्षक मध्य तापर आसला 1988 वर्षे मार्च मासे केंद्रीय शिक्षा परामर्श दातृ समित्या संस्कृत स्थान प्रदत्त बुझेला ना नहीं पिले कौन आसला ना जो 1988 मसीहा मार्च मासरे केंद्रीय शिक्षा परामर्शदाता केंद्रीय शिक्षा परामर्शदाता इंग्लिश टर्म पिले कौन इंग्लिश कौन कहूचे के बोली कहूचे सेंट्रल एडवाइजरी बोर्ड ऑफ एजुकेशन नहीं कि तो ये हूँ कौन ना केंद्रीय शिक्षा परामर्शदाता सी मध्य संस्कृतर उचित स्थान रहू बोली आदेश देइथिले एवं प्रचेष्टा मध्य करिथिले मन रखियो पिले संस्कृतेन सह क्लासिकल इति शब्दम संयुज्य त्रिभाषा सूत्र सूचित जे ये जो आमर केब कौन कला 1988 मसीह क्लासिकल लैंग्वेज गोटे माने आमर जो संस्कृत रहिला ताको आमे क्लासिकल शब्दटा जोग करिले किए ना जो आमर केंद्रीय शिक्षा परामर्शदाता 1988 मसीह मोस्ट इंपोर्टेंट क्वेश्चन पिले क्लासिकल लैंग्वेज संस्कृत सहित जो आमर क्लासिकल शब्दटा केते मसीह लागू हैला एवं काहाको द्वारा लागू हैला बुझेला पिले काहाको द्वारा लागू हैला ना केंद्रीय शिक्षा परामर्शदाता जो आमर अच्छी समिति तांको द्वारा केब द्वारा केते मसीह ना 1988 मसीह तापर आसला कौन पिले देखा नुआ 1999 मार्च मास से सप्तदश दिवसे
सर्वोच्च न्यायालय संस्कृत से उचितम स्थानम प्रदत्तम। सर्वोच्च न्यायालय मध्य पदक्षेप या प्रति यत्नशील है जे संस्कृतर गोटे उचित स्थान रहू बोली ये मध्य आदेश देते किए सर्वोच्च न्यायालय बा सुप्रीम कोर्ट। बुझेगा ना नहीं। तापर जी पिले तापर आसला कौन ना राममूर्ति आयोग। राममूर्ति आयोग केते मसीह स्थापन होता जे 1990 मसीह। ये कौन कही ना शास्त्रीय भाषा या अध्ययन अध्यापन उपरे महत्व प्रदत्तम। ये कौन कहले शास्त्रीय भाषा गुड़िक जो अच्छी आमर संस्कृत शास्त्रीय भाषा संस्कृत गोटे शास्त्रीय भाषा कि नहीं तो से शास्त्रीय भाषा उपरे अध्ययन अध्यापन उपरे ये गुरुत्व आरोप करते गुरुत्व देते। पिले आग को जावा शीघ्र टे क्लास लेट होमर। तापर आसला पिले मन रखुथ पिले यू सर्ट क्वेश्चन गुड़ाक मोस्ट इंपोर्टाट बहुत गुड़िए सर्ट क्वेश्चन अच्छी पिले ये आम ट्राए करवा 100 क्वेश्चन काले गोटे महामाराथन गोटे करवा क्वेश्चन खाली नहीं कि जी आम क्लास करूँ जदि पिले भलसे क्लास कर तार क्वेश्चन आंसर दे पारे पिले है कि आग को जी कौन आसला ना मु आगु कहीदे पिले जे व्याकरण जनक किए ना फादर ऑफ ग्रामर जदि आम कहवा पाणिनि मन रखिथे पिले। तापर आसला एच.एस. विल्सन। एच.एस. विल्सन कौन कही ना भारत से प्रतिष्ठे द्वे संस्कृतम संस्कृति स्थता अर्थात भारतर जदि गौरव आम कहवा क्या कहवा ना संस्कृत आ संस्कृति की कहवा ये दुईटा जिनस मिसी आमर भारतर गौरव आज बढ़ी गारिमा आज बढ़ी ना दिन टा जिन नथा आम भारत क्षुण्ण हो सारंताणी हाँ ना कि नहीं पिले। तापर जी 1857 मसीह कौन होता ना मैक्समुलर ऋग्वेद आउ सायण भाष्य को कौन करते ना देवनागिरी लिपिले लिखिले जो आमर ऋग्वेद मोस्ट इंपोर्टाट क्वेश्चन यही गुड़ाक ही पिला पड़ुची तेणु तुम या प्रति जत्नवान हम और भलसे मन रख घोषी दब पिले है कि कौन है ना 1857 मसीह मैक्समुलर कौन कले ऋग्वेद को आउ कौन कले सायण भाष्य को ताकू देवनागिरी लिपि रे ताकू रचना कले बा ट्रांसलेट करके लिखिले अनुवाद करके लिखिले। तापर आसिले पिले एम.एम. विलियम है कि एम.एम. विलियम जे कि ऑक्सफोर्ड यूनिवर्सिटी जड़े प्रोफेसर थिले किए जान एम.एम. विलियम ऑक्सफोर्ड यूनिवर्सिटी प्रोफेसर थिले सी कौन है ना 1851 मसीह कौन कले रचना कले गोटे हूँ ए डिक्शनरी इंग्लिश एंड संस्कृत पुस्तक गोटे रचना कले ए डिक्शनरी इंग्लिश एंड संस्कृत आउ कौन ना 1859 मसीह ए संस्कृत इंग्लिश डिक्शनरी दुईटी पुस्तक रचना कले पिले जानी मन रखि प्रथम हूँ एम.एम. विलियम दुईटी पुस्तक रचना कले प्रथम 1851 मसीह कौन कले ए डिक्शनरी संस्कृत एंड इंग्लिश ए सॉरी ए डिक्शनरी इंग्लिश एंड संस्कृत एटा रचना कले आ 1859 मसीह कौन कले ए संस्कृत इंग्लिश डिक्शनरी ए दीटा पुस्तक रचना कले। तापर आसला पिले बोर्डेन प्राध्यापक बा बोर्डेन प्रोफेसर जो आर्थर एंथोनी मैकडोनेल है कि आर्थर जो एंथोनी मैकडोनेल से कौन रचना करते ए प्रैक्टिकल संस्कृत डिक्शनरी रचना कले है ए प्रैक्टिकल संस्कृत डिक्शनरी नामक गोटे प्रकाशर जो पुस्तकर रचना बा प्रणयन कले केते किए करथिले ना आर्थर एंथोनी मैकडोनेल एतिकी मन रखियो मैकडोनेल है कि मैकडोनेल रचना करथिले कौन क्यों पुस्तक रचना करथिले बा प्रणयन करथिले ये प्रैक्टिकल संस्कृत डिक्शनरी। तापर आगु को जीवे पिले चलो पिले जे ब्रिटिश सरकार बा ब्रिटिश सरकार जो आमर थिले सेतेबेले इंग्रेज सरकार जो थिले ये थिले ना सार विलियम जोन्स किए थिले सार विलियम जोन्स से कौन कले ना 1799 मसीह जो महाकवि कालिदास जो से रचना करथिले किए जण ना अभिज्ञान शाकुंतल इंग्राजी अनुवाद कले कौन कले जो आमर अभिज्ञान शाकुंतल थिला तार इंग्लिश वर्सन आनले किए ना सार विलियम जोन्स जी कि सी सेतेबेलर जो कौन ना ब्रिटिश सरकार थिले बा इंग्रेज सरकार सेतेबेले थिले केते मसीह ना 1799 मसीह 1799 मसीह आउ कौन कले
ନା ଯୋଉ ମହାକବି କାଳିଦାସଙ୍କର ଯୋଉ ରଚିତ ଅଭିଜ୍ଞାନ ଶାକୁନ୍ତଳର ଇଂରାଜୀ ଭର୍ସନ ବା ଇଂରାଜୀ ଅନୁବାଦ କରିଥିଲେ। ତାପରେ ଦେଖିବା ପିଲେ 1783 ମସିହାରେ କଲିକତାରେ ଗୋଟେ କଣ କଲେ, କଲିକତାରେ ସଂସ୍କୃତ ମହାବିଦ୍ୟାଳୟ ଏବଂ ଆଉ ଗୋଟେ କଣ କଲେ, ରୟାଲ ଏସିଆଟିକ। ବୁଝିହେଲା, ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ 1783 ମସିହାରେ କଲିକତାରେ ଗୋଟିଏ ସଂସ୍କୃତ ମହାବିଦ୍ୟାଳୟ ଏବଂ ଆଉ ଗୋଟେ ସଂସ୍ଥା ଯୋଉଟା କି ରୟାଲ ଏସିଆଟିକ ନାମକର ଦୁଇଟି ସଂସ୍ଥା ସ୍ଥାପନା କରିଥିଲେ। କିଏ ପିଲେ? ସାର ୱିଲିୟମ ଜୋନ୍ସ। କେତେ ମସିହାରେ ପିଲେ? 1783 ମସିହାରେ। ଯାହାର କାମ କଣ ଥିଲା ଜାଣିଛ? ସ୍ଥାପନା ତ କରିଦେଲେ, କଲିକତାରେ ଗୋଟେ ସଂସ୍କୃତ ମହାବିଦ୍ୟାଳୟ ସ୍ଥାପନା କଲେ ଏବଂ ରୟାଲ ଏସିଆଟିକ ନାମକ ଦୁଇଟି ସଂସ୍ଥା ସ୍ଥାପନା କଲେ। ତ ସେମାନଙ୍କର କାମ କଣ ରହିଲା? ନା ପ୍ରଥମ ସଂସ୍ଥା ଆସିଲା କିଏ? ପ୍ରଥମ ସଂସ୍ଥା ଆସିଲା କଲିକତା ସଂସ୍କୃତ ମହାବିଦ୍ୟାଳୟ, ଯାହାର କାମ ଥିଲା କଣ? ନା ସଂସ୍କୃତ ଶିକ୍ଷଣମ ଏବଂ ପ୍ରକାଶନମ, ସଂସ୍କୃତ ଶିକ୍ଷାଦାନ ଏବଂ ତାର ପ୍ରକାଶନ, ସେ ସବୁ। ଦ୍ୱିତୀୟ ସଂସ୍ଥା ଆସିଲା କଣ? ରୟାଲ ଏସିଆଟିକ। ରୟାଲ ଏସିଆଟିକ ଯୋଉ ଆମର ସଂସ୍ଥା ଆସିଲା, ସେ ଯୋଉ ଆମର ସଂସ୍କୃତ ପୁସ୍ତକ ଗୁଡିକ ପ୍ରକାଶ ହେଲା ବା ପ୍ରକାଶିତ ହେଲା, ସେ ସବୁ ପୁସ୍ତକକୁ କଣ କରିବା ନା ଇଂରାଜୀ ଅନୁବାଦ କିଏ କଲା? ଯୋଉ ରୟାଲ ଏସିଆଟିକ ସଂସ୍ଥା। ଏବଂ ତାକୁ କଣ ନା ଯୋଉ ଅପ୍ରଚଳିତ, ଏଠି ଅପ୍ରଳିତସ୍ୟ ହେଇଯାଇଛି ପିଲେ, ଅପ୍ରଚଳିତ ଗ୍ରନ୍ଥସ୍ୟ ପ୍ରକାଶନମ, ଯେ ଗ୍ରନ୍ଥ ଗୁଡିକ ମାନେ କଣ ହେଇସାରିଲାଣି, ମାନେ ଉଇ ଖାଇସାରିଲାଣି ଯେ ଆମେ କହୁନୁ, ସେ ସବୁ ଗ୍ରନ୍ଥର ପ୍ରକାଶନ ମଧ୍ୟ ଇଏ କଲା। କିଏ? ରୟାଲ ଏସିଆଟିକ ସଂସ୍ଥା। ତ ପ୍ରଥମ ସଂସ୍ଥା ଆସିଲା କିଏ? ନା କଲିକତା ସଂସ୍କୃତ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ। ତାର କାମ କଣ ରହିଲା? ସଂସ୍କୃତ ଶିକ୍ଷାଦାନ ଏବଂ ସବୁ ସଂସ୍କୃତ ପୁସ୍ତକର କଣ ପ୍ରକାଶନ। ଦ୍ୱିତୀୟ ସଂସ୍ଥା ରହିଲା ଯୋଉ ଯୋଉ ସଂସ୍କୃତ ପୁସ୍ତକ ଯୋଉ ପ୍ରକାଶନ ହେଲା କାହା ଦ୍ଵାରା? ପ୍ରଥମ ସଂସ୍ଥା ଦ୍ଵାରା। ସେ ସବୁ ସଂସ୍କୃତ ପୁସ୍ତକର କଣ ଇଂରାଜୀ ଅନୁବାଦ କିଏ କରିବ? ଦ୍ୱିତୀୟ ସଂସ୍ଥା, ଯିଏକି ରୟାଲ ଏସିଆଟିକ। ଆଉ କଣ କଲା? ନା ଯୋଉ ଅପ୍ରଚଳିତ ଗ୍ରନ୍ଥ ଗୁଡିକ ରହିଯାଇଛି, ସେ ସବୁର ପ୍ରକାଶ କରିବାର କାର୍ଯ୍ୟ ଦ୍ୱିତୀୟ ସଂସ୍ଥା ତୁଲେଇଲା। ବୁଝିହେଲା ନା ନାଇଁ ପିଲେ? ସହଜ ହଉଛି କି ନାଇଁ ପିଲେ ବୁଝିବା ପାଇଁ? ତାପରେ ଦେଖିବା 1785 ମସିହାରେ କଣ ହେଲା? ନା ସାର୍ ଚାର୍ଲସ ୱିଲକିନ୍ସ, ହେଲା କି, ସାର୍ ଚାର୍ଲସ ୱିଲକିନ୍ସ ଗୀତା ଆଉ ହିତୋପଦେଶର ଇଂରାଜୀ ଅନୁବାଦ କଲେ। କଣ ହେଲା? ନା ଗୀତା ଆଉ ହିତୋପଦେଶର ଇଂରାଜୀ ଅନୁବାଦ କଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ କ୍ୱେଶ୍ଚିନ୍, 1785 ମସିହାରେ ସାର୍ ଚାର୍ଲସ ୱିଲକିନ୍ସ ଗୀତା ଏବଂ ହିତୋପଦେଶର କଣ କଲେ? ଇଂରାଜୀ ଅନୁବାଦ କଲେ ପିଲେ। ତାପରେ ଯିବା ଆଗକୁ ପିଲେ। 1852 ମସିହାରେ ଓଟୋ ଭନ୍ ଭୋଟକିଂ, ହେଲା କି, ଓଟୋ ଓଟୋ ଭନ୍ ଭୋଟକିଂ ଏବଂ ଆଉ କିଏ? ରୋଡୋ ଭନ୍ ରୋଥ, ହେଲା କି, ଓଟୋ ଭନ୍ ଭୋଟକିଂ ଏବଂ ରୋଡୋ ଭନ୍ ରୋଥ ଦି ଜଣ ମିଶିକି କଣ କଲେ? ସଂସ୍କୃତ ୱାଟରବଚ, ହେଲା କି, ସଂସ୍କୃତ ୱାଟରବଚ ନାମକ ସଂସ୍କୃତ ଜର୍ମାନୀ ଭାଷାୟାମ୍ ସପ୍ତ ଭାଗयुक्तम एकम बृहत् अभिधानम प्रस्तुतवन्तौ। ବୁଝିଲେ ପିଲେ? ତ କଣ ହେଲା ପିଲେ? 1852 ବର୍ଷେ ଓଟୋ ଭନ୍ ଭୋଟକିଂ ଏବଂ ରୋଡୋ ଭନ୍ ରୋଥ ଦି ଜଣ ମିଶିକି କଣ କଲେ? ନା ଯୋଉ ଆମର ସାଂସ୍କ୍ରିଟ ୱାଟରବଚ ନାମକ ସଂସ୍କୃତ ଜର୍ମାନୀ, ହେଲା କି, ଗୋଟେ ଅଭିଧାନ, ସପ୍ତ ଖଣ୍ଡ ବିଶିଷ୍ଟ ଅଭିଧାନ ଗୋଟେ ରଚନା କରିଥିଲେ ବା ପ୍ରସ୍ତୁତ କରିଥିଲେ। କିଏ? ଦି ଜଣ। କୋଉ ଦି ଜଣ ଲୋକ? ଓଟୋ ଭନ୍ ଭୋଟକିଂ ଏବଂ ରୋଡୋ ଭନ୍ ରୋଥ ଦି ଜଣ ମିଶିକି ସାଂସ୍କ୍ରିଟ ୱାଟରବଚ ନାମକ ଗୋଟେ ସପ୍ତ ଖଣ୍ଡ ବିଶିଷ୍ଟ ବା ସାତ ଖଣ୍ଡ ବିଶିଷ୍ଟ ଯୋଉ ଅଭିଧାନ ଗୋଟିଏ ରଚନା କରିଥିଲେ ବା ପ୍ରସ୍ତୁତ କରିଥିଲେ। ତାପରେ ଆସିଲେ ପିଲେ 1791 ମସିହାରେ କିଏ? ନା ଜର୍ଜ ଫଷ୍ଟର କଣ କରିଥିଲେ? ଅଭିଜ୍ଞାନ ଶାକୁନ୍ତଳର ଜର୍ମାନୀ ଭାଷା ଅନୁବାଦ କରିଥିଲେ। ଜର୍ମାନୀ ଭାଷାରେ ଅନୁବାଦ ତାକୁ କଲେ, ଟ୍ରାନ୍ସଲେଟ କଲେ। କାହାକୁ? ଯୋଉ ଅଭିଜ୍ଞାନ ଶାକୁନ୍ତଳମ ଅଛି, କାଳିଦାସଙ୍କର ଯୋଉ ଅଭିଜ୍ଞାନ ଶାକୁନ୍ତଳମ ଅଛି, ତାକୁ ଜର୍ମାନୀ ଭାଷାକୁ ଟ୍ରାନ୍ସଲେଟ କଲେ କିଏ? ନା ଜର୍ଜ ଫଷ୍ଟର। ଆଶା ପିଲେ, ଯୋଉ ଆମର
ଅଭିଜ୍ଞାନ ଶାକୁନ୍ତଳକୁ ଇଂଲିଶ ଅନୁବାଦ କିଏ କରିଥିଲେ ମୋତେ ଟିକେ କହିବ ପିଲେ। ୟା ପୂର୍ବରୁ ଆମେ ପଢିକି ଗଲେ, ଆଉ ତମେ ଯଦି ନ କହିପାରିବ ଆଉ କଣ କରିବା, ହେଲା କି? ଇଂଲିଶ ଅନୁବାଦ କିଏ କରିଥିଲେ? ସେମିତି ଯୋଉ ଅଭିଜ୍ଞାନ ଶାକୁନ୍ତଳର ଜର୍ମାନୀ ଅନୁବାଦ କିଏ କଲେ ନା ଜର୍ଜ ଫଷ୍ଟର କରିଥିଲେ। କେତେ ମସିହାରେ? 1751 ମସିହାରେ। ତାପରେ ପିଲେ ଯିବା ଯୋଉ ବିଦେଶରେ ଆମର କେମିତିଆ ସଂସ୍କୃତ ଶିକ୍ଷା ପ୍ରଚଳନ ହଉଥିଲା ତା ବିଷୟରେ ଟିକେ ଦେଖିବା। ଆମର ଯୋଉ 1814 ମସିହାରେ ପ୍ୟାରିସ ବିଶ୍ୱବିଦ୍ୟାଳୟରେ ସଂସ୍କୃତ ବିଭାଗ ଖୋଲିଥିଲା ପିଲେ। ସଂସ୍କୃତ ପାଠ ବା ସଂସ୍କୃତ ଶିକ୍ଷାଦାନ ଆରମ୍ଭ ହୋଇଥିଲା କେତେ ମସିହାରେ? ନା 1814 ମସିହାରେ। କୋଉଠି? ପ୍ୟାରିସ ବିଶ୍ୱବିଦ୍ୟାଳୟରେ। ତାପରେ ଆସିବ ପିଲେ 1834 ମସିହାରେ ଯୋଉ ଫିନଲାଣ୍ଡ ଅଛି, ତ ଫିନଲାଣ୍ଡର ଯୋଉ ହେଲସିଙ୍କି ବିଶ୍ୱବିଦ୍ୟାଳୟ ଅଛି, ସେଠି କେତେ ମସିହାରେ ସଂସ୍କୃତ ବିଭାଗ ଖୋଲିଥିଲା ବା ସଂସ୍କୃତ ଶିକ୍ଷାଦାନ ଆରମ୍ଭ ହୋଇଥିଲା? 1834 ମସିହାରେ। 35 ମସିହାରେ। 1835 ମସିହାରେ। ତାପରେ ଥାର୍ଡରେ ଆସିଲା 1750 ମସିହାରେ। କୋଉଠି? ନା ହେଙ୍ଗେରୀ ଦେଶର ଯୋଉ ଆମର ଲେଡନ ବିଶ୍ୱବିଦ୍ୟାଳୟ ଅଛି, ସେଇଠି କେତେ ମସିହାରେ ସଂସ୍କୃତ ବିଭାଗ ଖୋଲିଥିଲା? 1750 ମସିହାରେ। ପିଲେ ମନେ ରଖିଥିବେ ପିଲେ, ଇମ୍ପୋର୍ଟାଣ୍ଟ ତିନିଟା କଣ ନା 1814 ମସିହାରେ, ଏଇଟା ଯେହେତୁ ଆମର ଭାରତ ବାହାରେ ବା ବିଦେଶରେ ସଂସ୍କୃତ ଶିକ୍ଷାର ପ୍ରଚଳନ କହିଥିଲି, ତ ଏ ଭାରତ ବାହାରେ କେମିତି ହେଇଥିଲା ନା ପ୍ୟାରିସରେ ହେଲା କେତେ ମସିହାରେ? 1814 ମସିହାରେ। ଫିନଲାଣ୍ଡର ଯୋଉ ହେଲସିଙ୍କି ୟୁନିଭର୍ସିଟି ଅଛି, ସେଠି କେତେ ମସିହାରେ? ନା 1835 ମସିହାରେ। ହଙ୍ଗେରୀର ଯୋଉ ଲିଡନ ୟୁନିଭର୍ସିଟି ଅଛି, ସେଠି କେତେ ମସିହାରେ ହେଲା? ନା 1750 ମସିହାରେ। ଏତିକି ଥାଉ, କାଲିକି ଆମେ ନୂଆ ପାଠ ଟିକେ ଦେଖିବା। କାଲିକି ଆମେ, ମୁଁ କହିଛି, ମହାମାରାଥନ ଗୋଟେ ଆସିବ ପିଲେ। 100 କ୍ୱେଶ୍ଚନ ବିଶିଷ୍ଟ ଗୋଟେ ମହାମାରାଥନ ଆଣିବା, ବହୁତ ଶୀଘ୍ର ସାରିବା। ପିଲେ ଯଦି ଆମର କ୍ଲାସ୍ ଭଲ ଲାଗୁଛି ତେବେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପିଲେ। କମେଣ୍ଟ ମାଧ୍ୟମରେ ପିଲେ ଜଣାଇବ କେଉଁ ବିଷୟରେ ତୁମର ଡାଉଟ୍ ଆସୁଛି, ସେଇ ବିଷୟକୁ ଆମେ ଆଗେ ଆଣିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ ପିଲେ, ରହୁଛି।